କାଟମରଣ ମୋ ଗୁହାଳ ଯୋଜନା ପକ୍କା ଘରର ଚିହ୍ନ କି ବର୍ଣ୍ଣ ନାହିଁ ହେଲେ ଉଠୁଛି ଲକ୍ଷ ଲକ୍ଷ ଟଙ୍କା ଏପରିକି ହିତାଧିକାରୀ ଜାଣିନାହିଁ କିନ୍ତୁ ନିଜ ନାମରେ ଉଠିଛି ଟଙ୍କା ଶହେ କି ଦୁଇଶହ ନୁହେଁ ବରଂ ଜଣଙ୍କ ପିଛା ସତୁରି ହଜାରରୁ ନବେ ହଜାର ପର୍ଯ୍ୟନ୍ତ ଉଠୁଛି ଟଙ୍କା ଏମାନେ ହେଉଛନ୍ତି ପୁରୀ ସଦର ବ୍ଲକ ଭାଇଲିପୁର ପଞ୍ଚାୟତ ବେଦରପଡ଼ା ଗ୍ରାମର ଅନୁ ବେହେରା ଧଡ଼ିଆ ମଲ୍ଲିକ ବାଳକୃଷ୍ଣ ବେହେରା ଏବଂ ଧନୀ ବେହେରା ବୋଲି ଯାହା ସୂଚନା ରହିଛି। 10,000 ମୋତେ ଦେଇଛନ୍ତି ଲୁଚେଇକିରି ଦୋକାନ ପଛକୁ ନେଇ ଗାଁ ଭିତରେ ଆଉ କିଛି ତାର ବର୍ଷେ ହେଲାଣି ସ୍ୱର ଶବ୍ଦ କିଛି ନାହିଁ। ତାପରେ ଏଇ ଆନ୍ଦୋଳନ ହେବା ଭିତରେ ସେ ପୁଣି ଆସିକି ମୋତେ ପଛରେ ଲକ୍ଷେ ଟଙ୍କା ଦାଚିଲେ ମୁଁ ଆଣିଲିନି କି ଘରେ କରିନି ଆଉ ବେକାର ହେଇକି ଅଛି ଆଉ। ମୁଁ ମୋତେ 10,000 ଟଙ୍କା ମାତ୍ର ଦେଇଛନ୍ତି ଆଉ ଗାଁ ଭିତରେ ଆଉ ମାନେ ସେ ତ କହୁଛନ୍ତି 13,000 ଉଠିଛି ବୋଲି କିନ୍ତୁ ଆମେ ତ ଜାଣିନୁ କି ଆଣିନୁ ଟଙ୍କାଟା କିନ୍ତୁ 10,000 ସେ ଦେଇଛନ୍ତି ମୋତେ ଗାଁ ଭିତରେ। ମୁଁ ଗାଁ ଭିତରକୁ ଯାଉଥିଲି ସେ ମୋତେ ଡାକିକି 10,000 ଦେଲେ ଘରେ କରିନି ସେ 10,000 ଅଭାବ ଲୋକ ମୁଁ ଖାଇଦେଲି ଆଉ କ'ଣ କରିବି ସେ ମୁଁ ତ ଜାଣିନି ଗୁହାଳ ଘର ପାଇଁ ଆସିଛି ଏତେ ପଇସା ବୋଲି 10,000।